କଳାହାଣ୍ଡି କଲାପାଟ ଅଭୟାରଣ୍ୟ ଭିତରେ ଗୋଟେ ନ ଛୋଟ ଗାଁ ସେମଲପଦର ଗାଁ ଲୋକକୁ ଜଣା ନାହିଁ ନ କରୋନା କଟକଣା ନିୟମ ସରକାରଙ୍କ ଲକଡାଉନ ଆର୍ ସଟଡାଉନ ବାବଦ ନେ ବି ଏମାନେ କିଛି ନାହିଁ ଜାଣନ ଖବରକାଗଜ ଟିଭି ଏମାନଙ୍କ ଲାଗି ଯେନ୍ତା ସାତ ସପନ ଯେନ୍ ଗାଁକେ ଏବେ ତକ ବିଜୁଳି ଯାଇନି ପାରିଲା ସେନ ଟିଭି କେନୁ ଆସବା ଗାଁ ଆଦିବାସୀ ଖାଲି ଏତକି ଜାଣସନ୍ ସହରକେ ଗଲେ ସେମାନଙ୍କେ ମାସ୍କ ପିନ୍ଧିବାକେ ପଡ଼ବା ନାଇଁ ହେଲେ ପୁଲିସ ପିଟବା ମାସ୍କ କେଁ ଯେ ପିନ୍ଧିବାକେ ପଡ଼ବା ପିନ୍ଧିଲେ କାଣା ହେବା ସେ କଥା ବି ଏମାନଙ୍କେ ଜଣା ନାହିଁ କରୋନା ବେମାର ତ ଆଜ୍ଞା ଆମେ ତ କିଛି ଆମେ ନେଇ ଜାଣୁ ହେଟା ତ ଇ ଏରିଆ ନେ ତ ଇ ରାମପୁର ବ୍ଲକ ନେଇ କିଛି କିଛି ଆର୍ ଲାଗ୍ଲାର ନେଇ ଖାଲି ହେ ସହର ଭିତରେ ବାହାର ଦେଶ ମତରେ ଲାଗିଛେ କି ନେଇ ଲାଗିଛେ ମତର ଖାନ ଶୁଣୁଛୁ ଆମେ ଦେଖ୍ଲାର ବି ନାଇଁ କେନ୍ତାଟା କରୋନାର କେନ୍ତା କରି ଜାତ ହେଉଛି କେନ୍ତା କରି କାଣା ହେଉଛି ଆର୍ ସରକାର ଲୋକ ତ ଆଜ୍ଞା ନିଷ୍ପତ୍ତି କିଏ ବି ଆସବାର ନାଇଁ ଆମେ ତ ଜାଣିବାର ନାଇଁ ଗାଁ ବୁଲ୍ବା ବେଲ୍କେ ଗସ୍ତଲେ ଖଟିଆନି ଶୋଇଥିବାର ଗୋଟେ ଲୋକ ଉପରେ ନଜର ପଡ଼ିଲା ପଚରେଇ ବୁଝିଲୁ ନା ତାଙ୍କର ଉମା ମାଝି କିଛି ଦିନ ହେଇଛେ ଜ୍ୱରେ ପଡ଼ିଛନ୍ ତାଙ୍କୁ ପଚରାଲାକେ ଜଣାପଡ଼ିଲା ଉଷ ତାଙ୍କର ଲାଗି ସାତ ସପନ ଝଡ଼ା ଫୁଙ୍କା ଆର୍ ଚେରମୁଲିକେ ଭରସା କରିକିନା ପଡ଼ିଛନ୍ ଉମା ସେନ୍ତା ତେତେଲପଦର ଗାଁର ସେନାପତି ମାଝି 15 ଦିନ ହେବା ଜ୍ୱର ହେଉଛେ ସେ ବି ଚେରମୁଲି ଖାଇଥିଲେ କିନ୍ତୁ କିଛି କାମ ନେଇଦେଲା ପ୍ରଶାସନ ପାଖେ ଏମାନଙ୍କର ଖବର ନାହିଁ ନ କି ଡାକ୍ତର ଟିମ୍ର ଦେଖା ନାହିଁ ନ ଲକଡାଉନ ଲାଗି ଗାଁରୁ ଗାଡ଼ି ନେଇ ଯାଇପାରବା ଏନ୍ତା ସ୍ଥିତିରେ ଭଗବାନ ଉପରେ ସବୁକିଛି ଛାଡ଼ିଦେବାର ଛଡ଼ା ଏମାନଙ୍କର ପାଖେ କିଛି ବାଟ ବି ନାହିଁ ନ ଆମେ ସେରିମୁଲି ବିକାଶ ଆଜ୍ଞା ଆଶା ଡିଜିଟାନେ ଔଷଧ ଥିଲେ ହେଟା ଟିକେ ଖାଉଛୁ ନାଇଁ ହେଲେ ବେଜେନ କେ ଧର୍ମୁ ବତୀ ଦେଖେ ହେମୁ ଆର୍ କୁକୁଡ଼ା ମାକଡ଼ା ଲାଗିଲେ ପୂଜା ଦେଉଛୁ ନଡ଼ିଆ ବି ସପୁଛୁ ସେବେଳେ ଆମେ ଭଲ ହେଇଯାଉଛୁ ନାଇଁ ତ ଆଜ୍ଞା ଆମର ଆଡ଼େ ନାଇଁ ସରଳ ଜୀବନଯାପନ ବଞ୍ଚୁଥିବାର ଏଇ ଆଦିବାସୀମାନଙ୍କେ ଜ୍ୱର ହେଲେ ପହିଲା ଜଡ଼ିବୁଟି ଖୁଜସନ୍ ନାଇଁ ହେଲେ ଝଡ଼ା ଫୁଙ୍କା କେବେ ହସ୍ପିଟାଲ ଯାଇକିନା ସ୍ୱାସ୍ଥ୍ୟ ପରୀକ୍ଷା କରବାର କି ଉଷ କଷା ଖାଇବାର ଏମାନଙ୍କର ଭାଇଗ୍ନେ ନାଇଁ ଆସି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ପାଖେ ଏମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା ବାବଦରେ କିଛି ଖବର ବି ନାହିଁ ନ ମତେ ସେ ଭାଇରସ୍ ଲାଗିତେ ଲାଗିତେ ବୋଲସନ୍ ସେଟା ସେ ଆମେ ଶୁଣୁଛୁ ନା ଆରି ଶୁଣେ ବୋଲବାଟା ବୋଲେ ନାଇଁ ଜାନେ ମୁଇଁ ହଏ ନାଇଁ ଜାଣିଲାଟା କି ନାଇଁ ଶୁଣିଲାଟା କେ ବୋଲେ ମୁଇଁ କାଁ ନାଇଁ ସେ ଅଭିଯୋଗ ମୂଳକ ଆମର ଆଶା ଅଙ୍ଗନବାଡ଼ି ANM ମାନେ ସେମାନେ ପ୍ରାଣପଣେ ଲାଗିଛନ୍ତି ତ ଗାଁ ଡୋର୍ ଟୁ ଡୋର୍ ଭିଜିଟ୍ କରୁଛନ୍ତି ଏବଂ ଲୋକମାନଙ୍କ ଆଶା ଅସୁମାରି ସମସ୍ତ ସବୁବେଳେ ସେଟା ତ ହେବନି କିନ୍ତୁ ଆମର ଆଶା ଅଙ୍ଗନବାଡ଼ି ଏବଂ ANM ସେମାନେ ଏବଂ ସେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ସମସ୍ତଙ୍କ ସହଯୋଗରେ କଳାହାଣ୍ଡି ଜିଲ୍ଲାରେ ଆମର ସ୍ୱାସ୍ଥ୍ୟ ସେବା କରୋନା ସହିତ ଆମର ଯେଉଁ ଯୁଦ୍ଧ ଅନବରତ ନିରବଚ୍ଛିନ୍ନ ଭାବରେ ଚାଲିଛି ସହରରେ ଟ୍ରେସିଂ ଆର୍ ଟେଷ୍ଟିଂକେ ବେଶୀ ଗୁରୁତ୍ୱ ଦିଆଯାଉଛି ମାତ୍ର ଉପାନ୍ତ ଅଞ୍ଚଳର ଆଦିବାସୀମାନଙ୍କର କଥା ସତେ ଯେମିତି ସରକାର ଭୁଲି ଯାଉଛନ୍ ନିୟମଗିରି ଡଙ୍ଗରିଆ ଆର୍ ଖଇରପୁଟର ବଣ୍ଡାଘାଟି ବାଗିର କଲାପାଟନେ ବି କରୋନା ତାର କପ୍ ଦେଖାଉଥିବା ବେଲ୍କେ ସ୍ୱାସ୍ଥ୍ୟକର୍ମୀମାନେ କେବେ ଇନ୍କେ ଆସ୍ବେ ଟ୍ରେସିଂ ଆର୍ ଟେଷ୍ଟିଂ କର୍ବେ ସେଟା ଦେଖ୍ବାକେ ବାକି ରହିଲା କଲାହାଣ୍ଡି କଲାପାଟରୁ ଯଶବନ୍ତ ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍